ଏଠି ଟଙ୍କା ଆଉ ବନାମ ଭାଷା, ଯେଉଁ ସଂସ୍କୃତି, ନିଜ ମାଟିର ମହକ, ଏଇ ଭିତରେ ଯେତେବେଳେ ଗୋଟେ କମ୍ପେୟାର ଆସୁଛି ବା ଟଣା ଓଟରା ହେଉଛି, ସେତେବେଳେ ଟଙ୍କା, ବିଜନେସ୍ ସେ ଭାରି ପଡ଼ିଯାଉଛି ସିନେମା ଉପରେ। ଭାଇ, ଗୋଟେ ସତ କଥା ହେଉଛି, ଆମେ ଓଡ଼ିଶାରେ ଅଛନ୍ତି, କିନ୍ତୁ ଓଡ଼ିଆ ମା ପ୍ରତି ଯେଉଁ ପ୍ରୀତି, ସେଇଟା ଆମେ କେବଳ ଭାଷଣ ଆଉ ଫଟୋ ଆଉ ସେଲ୍ଫିରେ କରନ୍ତି। ଆମେ ଯେତେବେଳେ ପ୍ରତ୍ୟେକ ମଣିଷ ଯେତେବେଳେ ସମସ୍ତେ ସେୟା ଚିନ୍ତା କରିବା, ଆପଣ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ତାମିଲ ଦେଖନ୍ତୁ, କେରଲା ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ସେମାନେ ତାଙ୍କ ମାତୃଭୂମି, ମାତୃଭାଷା ଆଉ ମାତୃଭାଷାର ସିନେମାକୁ କେମିତି ୱାର୍ଲଡ ୱାଇଜ୍ ଫେମସ୍ କରିବେ, ସମସ୍ତେ ଲାଗି ପଡ଼ିଛନ୍ତି। ତେଣୁ ତା ଭିତରେ ସମସ୍ତଙ୍କର ସାହାଯ୍ୟ ଦରକାର। ଦର୍ଶକ, ଅଭିନେତା, ପ୍ରଯୋଜକ, ସିନେମା ନିର୍ଦ୍ଦେଶକ, ରାଇଟର, ଗାଳ୍ପିକ ଏବଂ ସିନେମା ହଲ୍ କରୁଥିବା ବ୍ୟକ୍ତିତ୍ୱ, ସମସ୍ତଙ୍କର ସାହାଯ୍ୟ ନିଶ୍ଚୟ ଦରକାର। ଆପଣ ଏମିତି ସିରିୟସ୍ ହେଇକି ସବୁବେଳେ କଥା ହୁଅନ୍ତି ନା ଏଇଠି ସିରିୟସ୍ ଲାଗୁଛନ୍ତି? ନା, ସିରିୟସ୍ ଫିରିୟସ୍ କିଛି ନାହିଁ। ମୁଁ ଯେତେବେଳେ ଏକା ବସେ, ମୁଁ ବହୁତ ସିରିୟସ୍। ମୁଁ ଯେତେବେଳେ, କାରଣ ମୁଁ ସବୁବେଳେ ଖୋଜରେ ଥାଏ। ଭାବୁଥିବେ କିଛି କିଛି ସବୁବେଳେ ମୁଁ ନୂଆ ନୂଆ ଜିନିଷ। ମୁଁ ସ୍କୁଟି ଚଲେଇକି ଯାଉଥିବି, ହଠାତ୍ ଜୟଦେବ ବିହାର ଛକ ହବ, ମୁଁ ଜାଣିପାରେ ନା। ବିଶ୍ୱାସ କରନ୍ତୁ, ମାନେ କେମିତି କ'ଣ ମାନେ ନିଜ ଦୁନିଆରେ ନିଜେ ବୁଡ଼ିକି ଥିବେ ଗୋଟେ ମୁଁ ଅଲଗା ଗୋଟେ କଥା ଦୁନିଆରେ। ଭାବିଲି, ମୋର ଚାଲିଲା, ଆଉ ମୁଁ ସିନ୍ ଗୁରା ଭାବି ଭାବି ଯାଉଥିଲି। ପ୍ରଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ଛୋଟ ଅଭିଯୋଗ ଆସେ ଯେ ସୁଟିଂ ସେଟ୍ରେ ଯୋଉ ଟାଇମ୍ ଦେଇଥାନ୍ତି, ସେ ଟାଇମ୍ରେ ଆପଣ ହଠାତ୍ ପହଞ୍ଚି ପାରନ୍ତିନି। ଏ ଭୁଲାମନ ଲାଗି ନା ଆଉ କିଛି ପାଇଁ? ଭୁଲାମନ କିଛି ନୁହଁ। ମୋର କାମ ତାପରକୁ ତାପର ଥାଏ। କ'ଣ, ମୋର ବେଶୀ କାମ ନାହିଁ ଆକ୍ଚୁଆଲି। ଆମ ସୁଟିଂ କାମ ମୋର କମ୍ ଥାଏ, ବାହ୍ୟ କାମ ମୋର ଅଧିକା ଥାଏ। ବାହ୍ୟ କାମ କ'ଣ ନା ମୁଁ ଲେଖିବି, ପ୍ରିପେୟାର ହେବି, ଆଉ ମାନସିକ ସ୍ତରରେ ମୁଁ ଯେ ପର୍ଯ୍ୟନ୍ତ ମାନେ ଠିକ୍ ନ ହେଇଛି, ମୁଁ ଗୋଟେ ଚରିତ୍ରରେ କେବେ ପ୍ରବେଶ କରିପାରେ ନା। ଏଇଟା ଭାଇ ସତ କହୁଛି। କାହିଁକି ଜାଣି, ସେଇଟା ତ ମୁଁ ପ୍ରଥମେ କ୍ଷମା ମାଗିବି ଯେ ପର୍ଟିକୁଲାର ଟାଇମ୍ରେ ମୋର ପହଞ୍ଚିବା ଆବଶ୍ୟକ, ଏଇଟା ମୋର ଭୁଲ, ତାକୁ ସଂଶୋଧନ କରିବା ଉଚିତ। କିନ୍ତୁ ସମୟ ମୋତେ କରେଇ ନିଏ ଯେ ଆଉ ତାପରେ ଏବେ ତ ମ୍ୟାରେଜ୍ ହେଇଗଲା, ତେଣୁ ଆଉ ଟିକେ ଦାୟିତ୍ୱ 2 ହାତ ବଢ଼ିଗଲା। ତେଣୁ ସବୁକୁ ନେଇକି ଆଗକୁ ଚାଲିବାକୁ ପଡ଼େ।